ଦର୍ଶକ ବନ୍ଧୁ, ଅପମାନ ତୁମେ ବି ପାଇଥିବ, ମୁଁ ବି ପାଇଛି। କେହି ଅପମାନିତ କଲେ କେମିତି ଲାଗେ? ରାଗରେ ଜଳି ପୋଡ଼ିଯାଅ, ସାଙ୍ଗେ ସାଙ୍ଗେ ରିଭେଞ୍ଜ ନେବାକୁ ବାହାରି ପଡ଼, ପାଟି ଖୋଲି ଗାଳି କର, ହାତାହାତି ବି ହୋଇଯାଅ। ଏମିତି ହେଲେ ଅପମାନିତ କରିଥିବା ବ୍ୟକ୍ତିର ତ ନଷ୍ଟ ହୁଏ, ତୁମର ବି କ୍ଷତି ହୁଏ। କାରଣ ଦିଆସିଲିରେ ନିଆଁ ଲାଗିଲେ ଅନ୍ୟକୁ ତ ଜଳାଏ, ନିଜେ ବି ଜଳିଯାଏ। ହେଲେ କଇଁଛ କହୁଛି, ମୋଠୁ ଶିଖ ନିଜ ଅପମାନର ବଦଲା କେମିତି ନେବ। ମୁଁ କଇଁଛ। ମୋ କାହାଣୀ ତ ତୁମେମାନେ ସ୍କୁଲରେ ଛୋଟ ସମୟରେ ପଢ଼ିଥିବ। ଆଜି ମୁଁ ଆଉ ଥରେ କହୁଛି। କୌଣସି ଏକ ଗାଁର ଛୋଟ ପୋଖରୀରେ ମୁଁ ରହୁଥିଲି। ଦୁଇଟି ହଂସ ସେଠାକୁ ଆସୁଥିଲେ। ସେମାନେ ମୋ ସହ ସଙ୍ଗାତ ବସିଥିଲେ। ଆମେ ଖୁସି ମନରେ ପୋଖରୀରେ ରହୁଥିଲୁ, କଥାବାର୍ତ୍ତା ହେଉଥିଲୁ, ଦୁଃଖ ସୁଖ ହେଉଥିଲୁ। ହେଲେ ଜୀବନରେ ସବୁ ସମୟରେ ସୁଖ ନଥାଏ। ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ପୁଣି ସୁଖ। ଆମ ଜୀବନରେ ଏମିତି ଏକ ସମୟ ଆସିଲା, ଦୁର୍ଭିକ୍ଷ ପଡ଼ିଲା, ପୋଖରୀର ପାଣି ଶୁଖିବାକୁ ଲାଗିଲା। ମୋ ଦୁଇ ସଙ୍ଗାତ ପୋଖରୀ ଛାଡ଼ି ଚାଲିଯିବାକୁ ବାହାରିଲେ। ମୋତେ ନେବା ପାଇଁ ଗୋଟେ ବାଡ଼ି ଆଣିଲେ। ବାଡ଼ିର ଦୁଇ ମୁଣ୍ଡକୁ ଦୁଇ ସଙ୍ଗାତ ଧରିଲେ। ମୁଁ ମଝିରେ ବାଡ଼ିକୁ ଜୋରରେ କାମୁଡ଼ି ଧରିଲି। ମୋତେ ଧରି ଦୁଇ ସଙ୍ଗାତ ଉଡ଼ି ଚାଲିଲେ। ଆଉ କିଛି ସମୟ ମଧ୍ୟରେ ଅନ୍ୟ ପୋଖରୀରେ ଆମେ ପହଞ୍ଚି ଯାଇଥାନ୍ତୁ, କିନ୍ତୁ ଏ ଭିତରେ ଗୋଟିଏ ଅଘଟଣ ଘଟିଗଲା ଆଉ ମୋ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, କ'ଣ ଅଘଟଣ ଘଟିଲା ତ ସେ ସମ୍ପର୍କରେ କହିବି, ହେଲେ ଏବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଚିହ୍ନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଏବେ ଶୁଣନ୍ତୁ କ'ଣ ଘଟିଲା ଅଘଟଣ। ମୋତେ ଧରି ମୋର ଦୁଇ ସଙ୍ଗାତ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ଏହା ଦେଖି ଲୋକମାନେ ମୋତେ ଟାହି ଟାପରା କରୁଥିଲେ, କିନ୍ତୁ ମୁଁ କିଛି ଶୁଣୁନଥିଲି। ହେଲେ ଗୋଟିଏ ଜାଗାରେ କ'ଣ ହେଲା ଜାଣିଲେ? କେତେକ ଦୁଷ୍ଟ ପିଲା ଖେଳୁଥିଲେ। ସେମାନେ ମୋତେ ଦେଖି କହିଲେ, ଆରେ କେଡ଼େ ସୁନ୍ଦର କଇଁଛଟା ହୋଇଛି, ବଡ଼ ବି ହୋଇଛି, ଭଲ ଭୋଜିଟେ ହୁଅନ୍ତା। ଏହା ଶୁଣି ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ପାଟି ଖୋଲି କହିଦେଲି, ଦୁଷ୍ଟ ପିଲା, ବଡ଼ ଖାଇଲା ବାଲା। ଆଉ ଯେମିତି ପାଟି ଖୋଲି ଦେଇଛି, ସିଧା ଆସି ତଳେ ପଡ଼ିଲି। ତଳେ ପଡ଼ିବା ପରେ ରାମ ନାମ ସତ୍ୟ ହେ। ମୋତେ ପିଲାମାନେ ଅପମାନିତ କଲେ, ମୁଁ ରାଗିଗଲି, ପାଟି ଖୋଲିଦେଲି। ପାଟି ଖୋଲିଦେବାରୁ ପଡ଼ିଯାଇ ମରିଗଲି। ମୁଁ ଯଦି ପାଟି ଖୋଲି ନଥାନ୍ତି, ଅପମାନର ବଦଲା ନେବି ବୋଲି ଭାବିନଥାନ୍ତି, ଚୁପଚାପ ରହିଯାଇଥାନ୍ତି, ତାହେଲେ ମୁଁ ଜୀବନ ହରାଇ ନଥାନ୍ତି। କେହି ତୁମକୁ ଅପମାନିତ କରୁଥିବା ସମୟରେ ଚୁପ୍ ରହିବ, ରାଗିବା ସମୟରେ କିଛି କହିବ ନାହିଁ। ତୁମ ଅପମାନର ଜବାବ ସମୟ ଦେବ। ତୁମେ ନୀରବରେ ତୁମ କାମ କରିଚାଲ, ତୁମ ସଫଳତା ହିଁ ହେବ ତୁମ ବଦଲା। ତୁମକୁ ଯଦି କେହି କିଛି କହେ, କେହି ଅପମାନିତ କରେ, ହଠାତ୍ ପ୍ରତିକ୍ରିୟାଶୀଳ ହୋଇଯିବ ନାହିଁ। ଶାନ୍ତ ରହିବ, କାହାକୁ କିଛି ନ କହି ସେ ସ୍ଥାନ ଛାଡ଼ି ଚାଲିଯିବ। ତୁମେ ତୁମ ଗୋଲ୍ ପ୍ରତି ଦୃଷ୍ଟି ଦେବ, ନିଜ ଲକ୍ଷ୍ୟ ହାସଲ ପ୍ରତି ବ୍ୟସ୍ତ ରହିବ। ଦେଖିବ ଦିନେ ତୁମେ ସଫଳ ହୋଇଯାଇଥିବ, ଆଉ ଯିଏ ଅପମାନିତ କରିଥିଲା ତା ମୁହଁରେ ଶକ୍ତ ଚାପଡ଼ା ବାଜିଥିବ। ଯଦି ପରିସ୍ଥିତି ଠିକ୍ ନାହିଁ, ମୋ ଭଳିଆ ଖୋଳପା ଭିତରକୁ ଆସିଯିବ। ପରିସ୍ଥିତି ଅନୁକୂଳ ହେଲେ ଖୋଳପା ଭିତରୁ ବାହାରି ଲକ୍ଷ୍ୟ ହାସଲ କରିବ।